Vicky's love for his parents was truly insane. Insane means এই ଶବ୍ଦର ଅର୍ଥ ଅତିଶୟ, ଅର୍ଥାତ୍ ବାସ୍ତବରେ ସେ ଭିକି ତା ପିତାମାତାଙ୍କୁ ବହୁତ ହିଁ ଭଲ ପାଉଥିଲା। Vicky's love for his parents was truly insane, and he adored his grandma, wrinkles and Ken. ଏମିତିକି ସେ ତା ପିତାମାତାଙ୍କୁ ତ ସେ ପାଗଳ ପ୍ରାୟ ଭଲ ପାଉଥିଲା, ଅତିଶୟ ଭଲ ପାଉଥିଲା। ତା ପରେ ବି ସେ ତା ଜେଜେମାଙ୍କୁ ସେ ଅତି ଭଲ ପାଉଥିଲା। ତାଙ୍କ ପ୍ରତି ତାର ଯଥେଷ୍ଟ ସମ୍ମାନ ମଧ୍ୟ ଥିଲା। ଏମିତିକି ଜେଜେମାଙ୍କ ଶରୀରରେ ବାର୍ଦ୍ଧକ୍ୟ ହେତୁ ଯେଉଁ ରିଙ୍କିଲ୍ସ ଆଉ କେନ୍ ତାର ଯେଉଁ ବାଡ଼ି ବେତ ବାଡ଼ି ତାକୁ ମଧ୍ୟ ସେ ଭଲ ପାଉଥିଲା। ଇନ୍ କଲେଜ ହ୍ୱେନ୍ ହି stole a glance at Lauren. In college when he stole a glance at Lauren. ଆଉ ଯେତେବେଳେ ସେ ଯୁବା ଅବସ୍ଥାରେ ଥିଲା, କଲେଜରେ ପାଠ ପଢ଼ୁଥିଲା, ସେତେବେଳେ ସେ ଜଣେ ତାରୁଣ୍ୟର ଆବେଗର ବଶବର୍ତ୍ତୀ ହୋଇ ତାଙ୍କ କଲେଜରେ ଲରେନ୍ ନାମ୍ନୀ ଜଣେ ଝିଅକୁ ସେ ଚୋରା ଚାହାଣୀରେ ଦେଖୁଥିଲା। ହ୍ୱାଇ ଇଜ୍ ହାର୍ଟ ୱେଣ୍ଟ ଥର୍ଡ଼ ଓନ୍ଲି କୁଡ୍ ଏକ୍ସପ୍ଲେନ୍। ଯେତେବେଳେ ଏଇ କଥା ସେ ପ୍ରକାଶ କରୁଥିଲା, ଏକ୍ସପ୍ଲେନ୍ କରିପାରୁଥିଲା, ସେତେବେଳେ ସେ ତା ହୃଦୟ ଥର୍ଡ଼ କରୁଥିଲା। ଅର୍ଥାତ୍ ସେ ଯେଉଁ କଥା କହୁଥିଲା, ସେଇ କଥା କହିବା ସମୟରେ ତା ଛାତିର ହୃତ୍ସ୍ପନ୍ଦନ ବଢ଼ି ଯାଉଥିଲା। ଏଇଭଳି ଭାବରେ ସୁନ୍ଦର ଭାବରେ ସେ କବି ଏ ଚତୁର୍ଥ ଷ୍ଟାଞ୍ଜାରେ ବର୍ଣ୍ଣନା କରିଛନ୍ତି। ଏବେ ଆମେ ପରବର୍ତ୍ତୀ ଷ୍ଟାଞ୍ଜାକୁ ଦେଖିବା। ପଞ୍ଚମ ଷ୍ଟାଞ୍ଜା। On a wet monsoon day for task mundane, Vicky rode his bike to his friend in the next lane. For once, from wearing his helmet, he did refrain. God, he met with an accident, gory and inhuman. My dear students, on a wet monsoon day ହେଉଛି ବର୍ଷା ଋତୁ, ଅର୍ଥାତ୍ ବର୍ଷା ଦିନ। ଏକ ବର୍ଷାକାଳୀନ ଦିନରେ ପାଗ ଆର୍ଦ୍ର ଥିଲା, ଆଉ ସେ ଏକ ମୁଣ୍ଡେନ୍ ମିନ୍ସ ସାମାନ୍ୟ କାର୍ଯ୍ୟରେ ସେ ତା ସାଙ୍ଗ ଘରକୁ ଯିବାର ଆବଶ୍ୟକତା ପଡ଼ିଲା। ଭିକି ରୋଡ୍ ହିସ୍ ବାଇକ୍। ଆଉ ଭିକି କ'ଣ କଲା? ସେ ତା ବାଇକ୍ ଚଳାଇ ପରବର୍ତ୍ତୀ ଗଳିରେ ଥିବା ତା ସାଙ୍ଗ ଘରକୁ ଗଲା। ଏଣ୍ଡ ହିଜ୍ ଫ୍ରେଣ୍ଡ ନେକ୍ସଟ ଲେନ୍ ମିନ୍ସ ହେଉଛି ପରବର୍ତ୍ତୀ ଗଳି। ସେ ପରବର୍ତ୍ତୀ ଗଳିରେ ଥିବା ତା ସାଙ୍ଗ ଘରକୁ ସେ ଗଲା। ଫର୍ ୱାନ୍ସ, ପ୍ରଥମ ଥର, ଫ୍ରମ୍ ୱେୟାରିଂ ହିଜ୍ ହେଲମେଟ୍ ହି ଡିଡ୍ ରିଫ୍ରେନ୍। ପ୍ରଥମ ଥର ପାଇଁ ସେ ସେଦିନ ବାଇକ୍ ଚଳାଇଲା ବେଳେ ଭିକି ହେଲମେଟ୍ ପିନ୍ଧି ନଥିଲା। ଗଡ୍, ହି ମେଟ୍ ୱିଥ୍ ଆନ୍ ଆକ୍ସିଡେଣ୍ଟ ଗୋରି ଆଣ୍ଡ ଇନହ୍ୟୁମାନ୍। ଦୁର୍ଭାଗ୍ୟବଶତଃ ସେ ଏକ ଦୁର୍ଘଟଣାର ସମ୍ମୁଖୀନ ହେଲା। ଏହା ଫଳରେ ତା ମୁଣ୍ଡକୁ ପ୍ରବଳ ଆଘାତ ଲାଗିଲା, ଆଉ ସେ ରକ୍ତ ଜୁଡୁବୁଡୁ ହୋଇ, ଗୋରି ମିନ୍ସ ରକ୍ତାକ୍ତ ହୋଇଯିବା, ପ୍ରବଳ ଆଘାତ ଲାଗିଲା ଆଉ ମୃତ୍ୟୁବରଣ କରିଗଲା। ଭିକିର ଜୀବନ ନେଇଥିବା ଦୁର୍ଘଟଣାଟି ଅତ୍ୟନ୍ତ ରକ୍ତାକ୍ତ ଆଉ ନିଷ୍ଠୁର ଥିଲା। ଦ ଆକ୍ସିଡେଣ୍ଟ ଗୋରି ଆଣ୍ଡ ଇନହ୍ୟୁମାନ୍, ଅମାନୁଷିକ ଥିଲା, ଅତି ନିଷ୍ଠୁର ଥିଲା। ଏଇଭଳି ଭାବରେ ପଞ୍ଚମ ଷ୍ଟାଞ୍ଜାକୁ କବି ବର୍ଣ୍ଣନା କରିଛନ୍ତି। ଏବେ ଆମେ ପରବର୍ତ୍ତୀ ଷ୍ଟାଞ୍ଜା ଦେଖିବା। ଲାଷ୍ଟ ଷ୍ଟାଞ୍ଜା। All it took was a stray moment in a young life lost, a family crossed with pain. Dear friends, take care, risky driving can be pain. Drive safe
Let your precious life not to be vain। এই ଷ୍ଟାଞ୍ଜାରେ କବି ଶେଷ ଦୁଇ ଧାଡ଼ିରେ ଏକ ଚେତାବନୀ ସେ ଦେଇଛନ୍ତି, ନିରାପତ୍ତା ପାଇଁ ଚେତାବନୀ ଦେଇଛନ୍ତି କବି। ତାହେଲେ ଦେଖିବା, all it took was stray moment in an। ଦୁର୍ଘଟଣାଟି ଆଖି ପିଛୁଳାକେ ଘଟିଗଲା, ଯାହାକୁ ଏକ ଭିନ୍ନ ଓ ନିର୍ଭଦତାପୂର୍ଣ୍ଣ ମୁହୂର୍ତ୍ତ ରୂପେ ବର୍ଣ୍ଣନା କରାଯାଇଛି। ଏ ୟଙ୍ଗ ଲାଇଫ୍ ଲଷ୍ଟ, ପରିବାରର ଲୋକମାନଙ୍କୁ, ଫ୍ୟାମିଲି ଲୋକମାନଙ୍କୁ ଦୁଃଖ ଆଉ ଯନ୍ତ୍ରଣା ଦେଇ ଭିକିର ଯୌବନ ଦୀପ୍ତ ଜୀବନର ଅବସାନ ଘଟିଗଲା। ଡିଅର୍ ଫ୍ରେଣ୍ଡସ୍, ଟେକ୍ କେୟାର। ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ କବି ଏଇଥିରେ କହିଛନ୍ତି। ତାଙ୍କ କବିତାର ଶେଷ ଦୁଇ ଧାଡ଼ି ଆମ୍ଭମାନଙ୍କୁ ପ୍ରବର୍ତ୍ତାଉଛନ୍ତି ଯେ ବିପଦପୂର୍ଣ୍ଣ ଅବସ୍ଥାରେ ବା ବିପଦପୂର୍ଣ୍ଣ ଯାତ୍ରା ହେଉଛି ଦୁଃଖର କାରଣ ବା ଅମଙ୍ଗଳକାରୀ ହୋଇପାରେ ବୋଲି ସେ ଆମକୁ ଚେତାବନୀ ଦେଇଛନ୍ତି। ନିରାପଦ ଯାତ୍ରା ପାଇଁ ଆମକୁ ଅବଗତ କରାଇଛନ୍ତି, ସଚେତନ କରାଇଛନ୍ତି, ଯାହାଫଳରେ ଆମର ମୂଲ୍ୟବାନ ଜୀବନ ବ୍ୟର୍ଥ ଯିବ ନାହିଁ। ଏଇଭଳି ଭାବରେ ସୁନ୍ଦର ଭାବରେ ଏକ ମେସେଜ ସେ ଦେଇଛନ୍ତି এই କବିତା ମାଧ୍ୟମରେ। এই କବିତାର ଶେଷ ଷ୍ଟାଞ୍ଜାର ଶେଷ ଦୁଇ ଧାଡ଼ିରେ ରହୁଛି। ଆଜି ପାଇଁ ଏତିକି। ନମସ୍କାର।